ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାଥ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଗଳ୍ପ, ପଦ୍ମଜା। ସେଦିନ ପଦ୍ମଜା ସହିତ ମୋର ଦେଖା ହୋଇଥିଲା କଲେଜର ସୁବର୍ଣ୍ଣ ଜୟନ୍ତୀ ଅବସରରେ। ସିଏ ଆସିଥିଲା ତା ପୁଅ ସହିତ ଆଉ ମୁଁ ମୋ ଝିଅ ସହିତ। ଖାଲି ସିଏ କାହିଁକି, କଲେଜରୁ ଦୀର୍ଘ 50 ବର୍ଷ ଧରି ପଢ଼ି ଆସୁଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ହୋଇଥିଲେ। ହେଲେ ମୋ ନଜର ବା କାହିଁକି ତାଙ୍କ ଉପରେ ପଡ଼ିବ? ହଁ, ଏକଥା ସତ ଯେ ମୁଁ ଚିହ୍ନି ନଥିବା ଅନେକ ଲୋକ ମୋତେ ଚିହ୍ନିଥିଲେ ଆଉ ଭଲମନ୍ଦ ଖବର ପଚାରି ବୁଝୁଥିଲେ। କିଏ ବାପା କେମିତି ଅଛନ୍ତି ତ କିଏ ଭାଇ କ'ଣ କରୁଛି, କିଏ ଭଉଣୀର ବାହାଘର କେଉଁଠି ହେଲା ତ କିଏ ଭାଉଜ କାହିଁକି ଆସିଲେ ନାହିଁ। କେହି କେହି ଲେଖାଲେଖି ବିଷୟରେ ପଚାରୁଥିଲେ ତ ଆଉ କେହି ଚାକିରି ବିଷୟରେ। ଝିଅ ଖାଲି ସମସ୍ତଙ୍କ ମୁହଁକୁ ବାଲୁ ବାଲୁ କରି ଚାହିଁବା ଛଡ଼ା କାହାରିକୁ କିଛି କହୁନଥାଏ। ଏତେ ଗୁଡ଼ିଏ ଲୋକଙ୍କୁ ଏକା ସାଙ୍ଗରେ ଦେଖି ସେ ମଧ୍ୟ ଭୟଭୀତ ହୋଇଯାଇଥିଲା। କଲେଜ ତରଫରୁ ମୋତେ ଏକ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସେଇଟାକୁ ତୁଲେଇ ଆସୁ ଆସୁ ଟିକେ ବିଳମ୍ବ ହୋଇସାରିଥିଲା। ଭାବିଲି କେଉଁଠି ଗୋଟେ ଚେୟାର ମିଳିଯାଆନ୍ତା କି, ଟିକେ ବସି ପଡ଼ନ୍ତି। ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲି। ଦେଖିଲି ଗୋଟେ ଚେୟାର ଉପରେ ଏକ ଛୋଟ ପିଲାଟେ ବସିଛି ଆଉ ତା ପାଖ ଚେୟାରରେ ତାର ମା। ତା ପାଖକୁ ଗଲି। ଦୂରରୁ ଅଚିହ୍ନା ଥିବା ସେଇ ଭଦ୍ରମହିଳା ଜଣକ ଆଉ କେହି ନଥିଲେ, ଥିଲେ ପଦ୍ମଜା, ଯାହାକୁ ମୁଁ ଏକତରଫା ଭାବେ ଭଲ ପାଇ ଆସୁଥିଲି, କିନ୍ତୁ ମୋର ପ୍ରେମ ଭାବନାକୁ କେବେ ପ୍ରକାଶ କରିପାରିନଥିଲି। ନ ଚିହ୍ନିଲା ପରି ଫେରି ଆସିବାକୁ ଚେଷ୍ଟା କରୁଥିଲି। ପଛରୁ ଡାକିଲା, "ଆସନ୍ତୁ, ଏଇଠି ବସନ୍ତୁ।" ମନା କରିପାରିଲିନି, ବସି ପଡ଼ିଲି ସେଇଠି। ସେତେବେଳକୁ ନିଜର ପୁଅକୁ ନିଜ କୋଳରେ ବସେଇ ସାରିଥିଲେ ସେ। ପିଲାଟି ଦେଖିବାକୁ ବହୁତ ସୁନ୍ଦର, ଗୋରା ତକ୍ ତକ୍ ଚେହେରା। ଏମିତି ତ ଛୋଟ ପିଲାଙ୍କ ପ୍ରତି ମୋର ଦୁର୍ବଳତା ଅଛି, ସେଥିରେ ପୁଣି ବାରମ୍ବାର ସେ ମୋ କୋଳକୁ ଆସିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମୁଁ ଝିଅକୁ କୋଳରେ ଧରିଥିବାରୁ ତାକୁ କୋଳକୁ ଆଣିପାରୁନଥାଏ। ମୁଁ ଫେରିଗଲି ପଛ ଦିନକୁ। ପଦ୍ମଜା ଥିଲା ଅନନ୍ୟ ସୁନ୍ଦରୀ। ଦେଖିଦେଲେ ଲାଗେ ଯେମିତି ସରଗର କେଉଁ ପରି ମର୍ତ୍ତ୍ୟକୁ ଓହ୍ଲାଇ ଆସିଛି। ହସିଦେଲେ ଗୋରା ଗାଲରେ ଭଉଁରୀ ପଡ଼ିଯାଏ। ଅନ୍ୟ ଝିଅଙ୍କ ପରି ସେ ଆଖିରେ କଜଳ ଆଉ ଓଠରେ ଲିପଷ୍ଟିକ୍ ଲଗାଏନି, ପୁରା ନେଚୁରାଲ। ତା ସହିତ କଥା ହେବା ପାଇଁ ପୁଅମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲେ। କିନ୍ତୁ ପଦ୍ମଜାର ପାଠ ଭଲ ତ ସେ ଭଲ, ଯେତିକି ଆବଶ୍ୟକ ସେତିକି କୁହେ। ତାର ସେହି ଗୁଣ ହିଁ ମୋତେ ତା ପ୍ରତି ଅଧିକ ଆକର୍ଷିତ କରିଥିଲା। ଦେଖିବାକୁ ଠିକ୍ ଏକ ପଦ୍ମଫୁଲ ପରି ସୁନ୍ଦର ଥିଲା ପଦ୍ମଜା। ଏମିତି ଭାବନାରେ କିଛି ସମୟ ହଜିଯାଉଥିବା ସମୟରେ ମୋତେ ଡାକରା ଆସିଥିଲା ପୁସ୍ତକ ଉନ୍ମୋଚନ ପାଇଁ। ମୋତେ ଷ୍ଟେଜ୍ ଉପରକୁ ଯିବାକୁ ପଡ଼ିବ। ଝିଅକୁ ଚେୟାର ଉପରେ ବସାଇ ଦେଇ କହିଲି, "ମ୍ୟାଡ଼ାମ୍, ଟିକେ ଝିଅକୁ ଧ୍ୟାନ ରଖିଥିବେ, ମୁଁ ସଙ୍ଗେ ସଙ୍ଗେ ଆସୁଛି।" ମୁଁ ଜାଣିନଥିଲି ପଦ୍ମଜା ମୋତେ ଚିହ୍ନି ପାରିଥିଲା କି ନାହିଁ। ହଁ, ସିଏ ବା କେଉଁ ଚିହ୍ନିବ ଯେ ସେ ମୋର କେଉଁ ସମ୍ପର୍କୀୟ ନା ମୁଁ ତା ପ୍ରେମିକ? ଏମିତିରେ ବି ସିଏ ତ ଆମ ବ୍ୟାଚ୍ର ହିଁ ନଥିଲା। ଝିଅଟେ କଲେଜ ଗଲାବେଳେ ତାକୁ ଅନେକ ପୁଅ ଚାହାନ୍ତି ଓ ଲାଇନ୍ ମାରନ୍ତି ଆଉ ମନେ ମନେ ଭଲ ପାଇ ମଧ୍ୟ ବସନ୍ତି। ହେଲେ ସେ ଝିଅ ବା କାହୁଁ ସେମାନଙ୍କୁ ମନେ ରଖିବ? ମୋର କିନ୍ତୁ ଗୋଟି ଗୋଟି କଥା, ଗୋଟି ଗୋଟି କରି ସବୁ କଥା ମନେ ଥିଲା। ମନେ ଥିଲା ପଦ୍ମଜାର ହସ, ମନେ ଥିଲା ପଦ୍ମ କଲେଜର ଷ୍ଟାଚ୍ୟୁ, ଯେଉଁଠି ବସି ପଦ୍ମଜାର ଆସିବା ବାଟକୁ ମୁଁ ଚାହିଁ ରହୁଥିଲି ତାର ଗୋଟିଏ ମାତ୍ର ଝଲକ ଦେଖିବା ପାଇଁ। କେଜାଣି କାହିଁକି ତାକୁ ଦେଖିଦେଲେ ମୋତେ ଦୁନିଆ ଯାକର ଖୁସି ମିଳିଯାଉଥିଲା। ଅନେକ ଥର ମୋତେ ଦେଖି ସିଏ ହସି ଦେଉଥିଲା ମଧ୍ୟ। ତାର ଅନ୍ୟ ସାଙ୍ଗମାନେ ସିନା ମୋର ଏଇ ଭଲ ପାଇବାକୁ ବୁଝି ସାରିଥିଲେ, କିନ୍ତୁ ସିଏ ବୁଝିପାରୁନଥିଲା। କିନ୍ତୁ ଏ ବିଷୟରେ ସେ ଭଲ ଭାବରେ ଅବଗତ ଥିଲା, କାହିଁକି ନା ତାର ସାଙ୍ଗମାନେ ମୋତେ ନେଇ ତାକୁ ଚିଡ଼ାନ୍ତି। ହେଲେ ତାର କ'ଣ ସେସବୁ ମନେ ଥିବ? ହଁ, ସିଏ ବା କାହିଁକି ମନେ ରଖିବ? ସିଏ ସିନା ମୋ ଜୀବନରେ ଏକ ହିସାବ ବନିଯାଇଥିଲା, କିନ୍ତୁ ମୁଁ ବା କାହିଁକି ତା ହୃଦୟରେ ରହିବି? ରହିବା ସମୟରେ ତ ମୁଁ ତା ହୃଦୟରେ ଏକ ଛୋଟ ଜାଗା ନେଇପାରିଲିନି, ଆଉ ସିଏ? ହଁ, ପଦ୍ମଜା, ଯାହାକୁ ନେଇ ମୁଁ ଲେଖୁଥିଲି ସବୁ କବିତା ଆଉ କାହାଣୀ। ମୋର ଭଲ ପାଇବାକୁ ସିନା ତା ସମ୍ମୁଖରେ ପ୍ରକାଶ କରିପାରିନଥିଲି, କିନ୍ତୁ ତାକୁ ପ୍ରକାଶ କରିବା ପାଇଁ ମୋତେ ଏକ ନୂଆ ସାହାରା ମିଳିଯାଇଥିଲା ଆଉ ସେଇଥିପାଇଁ ମୋତେ ଏକ କବିର ପରିଚୟ ମିଳିଥିଲା। ମୁଁ ବା କେମିତି ଭୁଲିଯାଆନ୍ତି ତାକୁ? ଷ୍ଟେଜରୁ ଫେରି ଦେଖିଲି ତାର ପୁଅ ଚେୟାର ଉପରେ ବସିଥିଲା ଆଉ ମୋ ଝିଅ ଶୋଇ ସାରିଥିଲା ତା କୋଳରେ। ପଦ୍ମଜା ଧୀରେ ଧୀରେ ତାର ମୁଣ୍ଡକୁ ଆଉଁସି ଦେଉଥିଲା। ଲାଗୁଥିଲା ଯେମିତି ପିଲାଟି ତା ମା କୋଳରେ ଶାନ୍ତିରେ ଶୋଇପଡ଼ିଛି। ପୁଅକୁ କୋଳକୁ ନେଇ ବସି ପଡ଼ିଲି। କହିଲି, "ସରି, ତୁମକୁ କିଛି ହଇରାଣ କରିନି ତ?" କହିଲା, "ନାହିଁ, ତାକୁ ନିଦ ଆସୁଥିଲା, ସେଥିପାଇଁ ତାକୁ ଶୋଇ ପକେଇଲି।" କହିଲା, "ତୁମ ଝିଅ ଠିକ୍ ତୁମ ପରି।" ପଚାରିଲି, "ମାନେ?" "ମାନେ ଶାନ୍ତ, ସରଳ ଆଉ ଭାରି ଲାଜକୁଳି।" ଟିକିଏ ଅନ୍ୟମନସ୍କ ହୋଇପଡ଼ିଲି ଆଉ ଭାବନା ରାଜ୍ୟରେ ହଜିଗଲି। ମୋର ନୀରବତା ଦେଖି କହିଲା, "କ'ଣ ଖରାପ ଭାବିଲେ କି? ମୋତେ ଚିହ୍ନିଛ?" ମୁଁ ହଁ କହିବି ନା ନା କହିବି, ଦ୍ୱନ୍ଦ୍ୱରେ ପାଟିରୁ ବାହାରି ଆସିଲା, "ହଁ ପଦ୍ମଜା, ମୁଁ କ'ଣ ତୁମକୁ ଭୁଲି ପାରିବି?" କହିଲା, ତୁମେ ଟିକେ ବି ବଦଳିନ। କାଲି ଯେମିତି ଥିଲ, ଆଜି ବି ଠିକ୍ ସେମିତି ଅଛ। କହିଲି, ଛାଡ଼ ସେସବୁ କଥା, ତୁମର ବାହାଘର କେଉଁଠି ହେଲା? ସାର୍ କ'ଣ କରନ୍ତି? କେତେ ବର୍ଷ ହେଇଗଲାଣି ତୁମ ବାହାଘରକୁ? ଆଜି ତାଙ୍କୁ ସାଙ୍ଗରେ ଆଣିଲଣି ଯେ? ଏମିତି ବାହାନାରେ ସେ ଭାଗ୍ୟବାନ ମଣିଷ ଜଣଙ୍କ ସହିତ ଟିକେ ଦେଖା ସାକ୍ଷାତ ହୋଇଯାଇଥାନ୍ତା। ପଦ୍ମଜା ସେମିତି ନୀରବ ଥିଲା ଆଉ ତାର ଆଖିରୁ ଝରି ପଡ଼ିଥିଲା କେଇ ବୁନ୍ଦା ଲୁହ। କହିଲି, ବହୁତ ଅପେକ୍ଷା କଲି। କହିଲା, ବହୁତ ଅପେକ୍ଷା କଲି। ଭାବିଲି ହୁଏତ ମୋତେ ଭଲ ପାଉଥିବା ଲୋକଟି ତାର ମନର କଥାକୁ ନିଶ୍ଚୟ ପ୍ରକାଶ କରିବ। ଜାଣିନି ସିଏ ମୋତେ କେତେ ଭଲ ପାଉଥିଲା, କିନ୍ତୁ ମୁଁ ତାକୁ ବହୁତ ଭଲ ପାଉଥିଲି। କିନ୍ତୁ ଏମିତି ଏକତରଫା ପ୍ରେମକୁ ନେଇ କେହି କ'ଣ ବଞ୍ଚିପାରେ? ଶେଷରେ ମୋର ଜୀବନକୁ ଆସିଥିଲେ ଅସିତର ବାପା ଅବିନାଶ। ବହୁତ ଭଲ ପାଇଲେ ସେ, ଏମିତିକି ତାଙ୍କ ଜୀବନଠାରୁ ମଧ୍ୟ ସେ ଅଧିକ ଭଲ ପାଇଲେ। ମୋର ପ୍ରତି କଥାକୁ ସେ ଗ୍ରହଣ କରନ୍ତି। ମୋତେ ଏକ ଘନିଷ୍ଠ ବନ୍ଧୁ ମିଳିଯାଇଥିଲେ, ଯାହାଙ୍କ ପାଖେ ନିର୍ଭୟରେ ଆଉ ନିର୍ଦ୍ୱନ୍ଦ୍ୱରେ ମୁଁ ସବୁ ପ୍ରକାଶ କରିପାରିଲି। ମୋ ପାଖରୁ ସେ ମୋର ପ୍ରେମିକ ବିଷୟରେ ଜାଣି ତାଙ୍କର ମଧ୍ୟ ବହୁତ ଇଚ୍ଛା ଥିଲା ମୁଁ ମନେ ମନେ ଭଲ ପାଉଥିବା ସେହି ପ୍ରେମିକ ଜଣଙ୍କୁ ଥରୁଟିଏ ଦେଖିବା ପାଇଁ। କିନ୍ତୁ ଅଫିସ୍ କାମରେ ତାଙ୍କୁ ଅର୍ଜେଣ୍ଟଲି ବାହାରକୁ ଯିବାକୁ ପଡ଼ିଲା। ଆସୁ ଆସୁ ଆହୁରି 8 ଦିନ ଲାଗିବ। କିଛି ସମୟ ନୀରବ ରହିଲା ପରେ କହିଲି, ତୁମର ସ୍ୱାମୀ ବହୁତ ଭାଗ୍ୟବାନ ଆଉ ପ୍ରେମିକ ହତଭାଗାଟିଏ। ହେଲେ ତୁମର ସେ ପ୍ରେମିକ ଜଣକ କିଏ? ତୁମେ ଯଦି ତାକୁ ଭଲ ପାଉଥିଲ, ତୁମେ ବି କହିପାରିଥାନ୍ତ ନା? ଲୁଚାଉ ଲୁଚାଉ ତାର ପାଟିରୁ ବାହାରି ଆସିଲା, ତୁମେ ତ କହିପାରିଲନି, ତୁମେ ଚାହିଁଥିଲେ କ'ଣ କହିପାରିନଥାନ୍ତ? ଏ ପ୍ରେମଟା ବି ଭାରି ଅଜବ। ତୁମ ପରି ମୋ ପ୍ରେମ ମଧ୍ୟ ଥିଲା ଦୁଇ ପକ୍ଷରୁ ହୋଇଥିବା ଏକ ୱାନ୍ ସାଇଡ଼୍ ଲଭ୍।